ତାପରେ ଆରେ, ତୁମ ପାଇଁ ଗୋଟେ ଚା କପ୍ ଆଣିପାରିବ ପ୍ଲିଜ? ମୋ ମୁଣ୍ଡ ବଥା ହଉଛି। Thank you. ଏଠି ଶୁଣୁଛୁ ମାମା, ମନ୍ଦିର ନନା ଗୋଟେ ପୁଅର ଫଟୋ ପଠେଇଛନ୍ତି। ପିଲାଟା ବହୁତ ଭଲ ଦେଖିବାକୁ ଆଉ ଭଲ ବିଜନେସ ଅଛି। ଫଟୋ ପଠେଇଛି, ଦେଖିକି ଜଲ୍ଦି ରିପ୍ଲାଏ କର, ହେଲା? ମାମା, ମୁଁ ମୋ ଫ୍ରେଣ୍ଡ ଘରକୁ ଆସିଛି ବୋଧେ, ବିଜି ଅଛି। ପରେ କଥା ହେବା ଏ ବିଷୟରେ। ବିଜି ତ ସବୁବେଳେ ରହୁଛୁ। ଭଲ ପିଲାଟା ମିଳିଛି, ହାତ ଛଡା ହେଲେ ଆଉ ମିଳିବ? ମୋ ପିଲାର ଫଟୋ ଦେଖିଲି, ମତେ ସେ ଜମା ପସନ୍ଦ ଆସୁନି। ସେ ବହୁତ ଗେଡା ଅଛି। ଓକେ, କ୍ୟାନସଲ କର। ଆରେ, ଚା ନେଇ ଆସିଲୁ? ଆଉ ପାଣି, ପାଣି ନେଇକି ପ୍ଲିଜ ପ୍ଲିଜ ପ୍ଲିଜ। ହଁ। କଣ ହେଲା? କଣ କହୁଛୁ ଗେଡା ଅଛି? 5 ଫୁଟ 7 ଇଞ୍ଚ ହେଲାଣି, ଆଉ ଆଉ ପୁଣି କହୁଛୁ ଗେଡା ଅଛି। ମୁଁ ହଁ କରୁଛି, ହେଲା? ମାମା, ପ୍ଲିଜ ମନା କର, ମତେ ସେ ପସନ୍ଦ ଆସୁନି ୟାର। କଣ କହିଲୁ, ପସନ୍ଦ ଆସୁନି? ଆଉ କଣ କଲେକ୍ଟର ବାହାରକୁ? ମୁଁ ହଁ କରିଦେଇଛି, ହେଲା? ସେ ରବିବାର ଦିନ ଦେଖିବା ପାଇଁ ଆସୁଛନ୍ତି। ତମେ ତ କହିଥିଲ ଭଏସ ମେସେଜ ଆଉ କରିବନି, ମନେ ପଡୁଛି? ଲାଷ୍ଟ ଟାଇମ ମୁଁ ଅଫିସରେ ଥିଲି। କାହିଁ କରୁଛ? ହୁଁ। ମୁଁ କଣ କହୁଥିଲି କି, ମୁଁ ସେ ଗୋଟେ ଚାହା ବସେଇଛି, ଉତୁରି ଯିବ, ଆସିଲେ କଥା ହେବା, ହେଲା? ହଁ ହଁ, ସିଓର। ଆସିଗଲା ନା ଲାଇନ କୁ? ଆରେ, ତୁ ଆସିଗଲୁ? ଦେ ଦେ, ଚା ଦେ। ଓହୋ, ବଞ୍ଚିଗଲା ମଣିଷ। ଆରେ ସତେ ତ, ମୁଁ ତାକୁ ମନା କରିଥିଲି ଭଏସ ମେସେଜ ଦେବିନି ବୋଲି। ତାର ଏବେ ବି ସବୁ ମନେ ଅଛି।